ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଏବେ ଯେଉଁ ଆମେ ପରିବେଷଣ କରିବା ପାଇଁ ଯାଉଛୁ ଏ ଗ୍ରୁପ୍ ତବଲା ବାଦନ, ଏ ଗ୍ରୁପ୍ ତବଲା ବାଦନ ଆମେ ତ୍ରିତାଳ ଉପରେ ଆଧାରିତ ତାଳଟି। ତେଣୁକରି ମୋ ସହିତ ଅଛନ୍ତି ମୋ ସାନ ଭାଇ ଅବିନାଶ ସାହୁ, ଆଉ ସେଠି ସାନ ଭାଇ ଅଛନ୍ତି ସାଇ, ଆଉ ଗୁରୁଜୀ ଆମର ବସିଛନ୍ତି ହାରମୋନିୟମରେ ଗୁରୁ ଶ୍ରୀ ଯୋଗେନ୍ଦ୍ରନାଥ ସ୍ୱାଇଁ ସାର୍ଙ୍କର ତତ୍ତ୍ୱାବଧାନରେ ଶିକ୍ଷାକୁ ନେଇକି ଆଜିର ଏହି ପରିବେଷଣର ଆୟୋଜନ। ଆପଣମାନଙ୍କର ଆଶୀର୍ବାଦ, ଶାରଳା ସଙ୍ଗୀତ କଳା କେନ୍ଦ୍ରରେ ଆୟୋଜିତ ଏହି ତବଲାବାଦର କାର୍ଯ୍ୟକ୍ରମରେ ଆପଣଙ୍କ ପାଖକୁ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ପାଖରୁ ପ୍ରଣାମ ନିବେଦନ କରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଜୟ ମହାଶ।